ସମ୍ଭାଳରେ ଘୁମି ଗଲାଟି ମଥା ସ୍ୱାମୀ ଶବ ଉପରେ ତାରା ପଡ଼ିଲେ କକଚାଡ଼ି ଛିଣ୍ଡାଇଲେ ମୁକୁ ତାହାର ମହିରେ ଗଲେ ଗଡ଼ି ସ୍ୱାମୀ ହେ ବିଧବାର ଦୁଃଖ ମୁଁ କେମିତି ସହିବି ଏ ସଧବା ନାରୀର ମୁହଁକୁ ମୁଁ କେମିତି ଚାହିଁବି ରାଜରାଣୀ ଥିଲି ଦୈବ ମୋତେ ସହିଲା ନାହିଁ ସୁନା ଶଙ୍ଖା ମଥା ସିନ୍ଦୁର ମୋର ନେଲା ଛଡ଼େଇ ମନ ଚଢ଼େଇଟା କାନ୍ଦୁଛି କେତେ ବାଉଳା ହୋଇ ଶ୍ରୀମୁଖ ସୌନ୍ଦର୍ଯ୍ୟ ଲିଭିଲା ମଥା ଖାଲି ପଡ଼ଇ ଧଳା ଶାଢ଼ୀ ପିନ୍ଧିବା ପାଇଁ ମୋତେ ଦୈବ କଲା ରାଣ୍ଡି ଖଣ୍ଡି ଓ ଲକ୍ଷଣିତ ଏ ଦୁନିଆ କହିଲା କେଉଁ ଜନ୍ମେ କି କର୍ମ କଲି ଆଜି ଏ ଦୁଃଖ ମୋର ଦେବ ଦେବ ଯନ୍ତ୍ରଣା ଭୋଗୁଛି ମୋ ଇଣ୍ଠା ପତର ଉଡ଼ିଗଲା କାଉଠଣାଏ ମାରିଥାନ୍ତି ଯେମନ୍ତେ ଏ ବିଧବା ଅଶୁଭ ବଲିଣ କହୁଛନ୍ତି ସମସ୍ତେ କାହାର ଖାଇବା ଥାଳିରେ ବିଷ କଲି ପ୍ରଦାନ ଏ କର୍ମ ଫଳ ନେଇ ଭୋଗୁଛି ଦୁଃଖ ଯନ୍ତ୍ରଣା ମାନ ପୂର୍ବ ଅର୍ଜିତ କର୍ମ ଫଳ କେବେ ନୁହେଁ ଖଣ୍ଡନ ଏ ଅପବାଦ ଅପଯଶରେ ଜଳୁଛି ଏ ଜୀବନ ଶୁଞ୍ଚି ମନରେ ଠିଆ ହେଲେ ଭିଡ଼େ ଯେଉଁ ବେଦନା ଅମାପ କରନ୍ତି ଦୁଃଖ କରି ନୁହେଁ କଳନା ମକୁ କର୍ମ ଫଳ ପାଉଣା ବିହି ଦେଇଛି ଦାନ ଆତ୍ମା ମୋର କାନ୍ଦି ଯାଉଛି 5 ଜଣରେ ହୀନ ଶାଶୁ ଘର ଶ୍ରୀମନ୍ଦିରକୁ କଲି କିଛି ନ ଭିନ୍ନ ଏ ଶାଶୁ ଶ୍ୱଶୁର ଦେବତାଙ୍କୁ କିବା ଦେଲି କଷଣ ହସ ଖୁସିର ସଂସାରକୁ ଭାଙ୍ଗି କରିଲି ଚୂର୍ଣ୍ଣ ଏ ଘର ପରିବାର ଭିତରେ କଲି ମନ ମାଳିନ୍ୟ ସେହି ଅଶାନ୍ତିର ଫଳରେ ମୁହିଁ ହୁଏ ଦହନ ଏ କର୍ମ ଫଳ ନେଇ ଭୋଗୁଛି ଏ ବିଧବା କଷଣ ଶାଶୁ ଶ୍ୱଶୁର ଦେବତାଙ୍କୁ କିବା ଦେଲି କଷଣ ଏ ଦୁହିଁଙ୍କର ସେବା ନ କରି କଲି କି ଅପମାନ ପକେଇଲା ଶାଶୁ ଶ୍ୱଶୁରଙ୍କୁ କିବା ଦେଇନି ପାଣି ଏ ଉପବାସ ତାଙ୍କୁ ରଖିଛି ଦେଇ ନାହିଁ ତୁରାଣୀ ଶାଶୁ ଶ୍ୱଶୁରଙ୍କୁ କହିଛି କିବା କଟୁ ବଚନ ଏ ତାଙ୍କ ନିଶ୍ୱାସରେ ଜଳୁଛି ମୋର ଏହି ଜୀବନ ରୋଗ ବ୍ୟାଧିରେ ସଜା ସାଇ ମୋର ଶାଶୁ ଶ୍ୱଶୁର ଶହେ ସର୍ବର ବିଷ ଜଳା ଦହେ ତାଙ୍କ ଶରୀର ବାର୍ଦ୍ଧକ୍ୟ ସମୟର ଦୁଃଖ ସେହି ବିଷ ସମାନ
ଅପମାନ ତାଙ୍କ ପରିଣତ ବୟସେ ଦେଲି ଦୁଃଖ କଷଣ କର୍ମ ଫଳ ନେଇ ଭୋଗୁଛି ବିଧବା ଦୁଃଖ ମାନ ପୂର୍ବ ଜନ୍ମରେ କାହାର ଦୋଷ ମୁଁ କରିଥିଲି ତାର ପ୍ରତିଦାନର ଫଳ ମୁଁ ହିଁ ଏବେ ଭୋଗିଲି କେଉଁ ସତୀପତି ଭକ୍ତାର ପତି ମନ ବହିଲି ସେ ସତୀ ନାରୀର ପତିକୁ ମୁଁ ଚଢ଼ାଇ ଆଣିଲି ପତି ପାଇଁ ସତୀ ନାରୀର କାନ୍ଦେ ପଞ୍ଚ ପରାଣ ତାର ଅଭିଶାପେ ଜଳୁଛି ମୋ ବିଧବା ଜୀବନ କେଡ଼େ ପିଶାଚିନୀ ଡାହାଣୀ ମନ୍ଦ କରମ କଲି ସ୍ୱାମୀ ଜଗନ୍ନାଥଙ୍କୁ କେବେ ଗୋଡ଼ ଘଷାଇଥିଲି ମୋ ପାଲଟା ବସନ କେବେ କି ସଫା କରାଇଥିଲି ମୋ ଖାଇବା ଅଇଁଠା ଜିନିଷ କେବେ ମଜାଇଥିଲି ମୋ ଖାଇବା ଅଇଁଠା ଜିନିଷ କେବେ ଦେଲି ଭୋଜନ ବିଧବା ଦୁଃଖ ଭୋଗୁଅଛି ଅଭାଗିନୀ ଜୀବନ ସ୍ୱାମୀକୁ ହୀନ ମନେ କରି କିବା ବିଦ୍ରୂପ କଲି ଏ ସ୍ୱାମୀକୁ ଖାତର ନ କରି ଦୁଃଖ କଷ୍ଟ ମୁଁ ଦେଲି ମୁଁ କାଳ ନାଗୁଳି ଜଗିନି ମନ୍ଦ କରମ କଲି ଏ ସ୍ୱାମୀ ଈଶ୍ୱର ଉପରକୁ ହାତ ଉଠାଇଥିଲି ସ୍ୱାମୀ ଅଶାନ୍ତି ଅଭିଶାପେ ଭୋଗୁଛି ଏ କଷଣ ଏ ଡହ ଡହ ହୋଇ ଜଳୁଛି ଏ ବିଧବା ଜୀବନ ସ୍ୱାମୀକୁ ଧିକାରି ଚାକର ତୁକାର କରିଥିଲି ଏ ଦେଢ଼ଶୁର ଦିଅରଙ୍କୁ କି ଅପମାନ କରିଲି ସ୍ୱାମୀକୁ ନ ଦେଇ ଲୁଚାଇ କିବା ଭୋଜନ କଲି ଏ ସ୍ୱାମୀଙ୍କର ସେବା ଧର୍ମକୁ କିବା ମୁଁ ଭୁଲିଗଲି ହୃଦୟ ଛନ୍ଦ କପଟ ରଖି କଲି ଛଳନ ମାନ ଏ ପ୍ରଭୁ ମୋତେ ଦଣ୍ଡ ଦିଅନ୍ତି ଭୋଗୁଅଛି କଷଣ ସ୍ୱାମୀକୁ କଥା ଦେଇଥିଲି ମୁଁ ହିଁ ସତୀ ରହିବି ଏ ପତି ବିନା ନ ପୁରୁଷେ ମୁଁ ହିଁ ମନ ନ ଦେବି ସୀତା ସାବିତ୍ରୀ ଉର୍ମିଳାଙ୍କ ପରି ସତୀ ରହିବି ଏ ସତ୍ୟ ଭଗ୍ନ କଲେ ସ୍ୱାମୀ ହେ ମୁଁ ହିଁ ବିଧବା ହେବି ସ୍ୱାମୀଙ୍କ ବିଶ୍ୱାସରେ ମୁଁ ହିଁ ବିଷ କଲି ପ୍ରଦାନ ଏ ବିଧବା ଦୁଃଖ ବିଷ ଜଳା ଦହୁଅଛି ପରାଣ ସ୍ୱାମୀ ଆଖିରେ ଧୂଳି ଦେଇ କିବା ଠକି ଦେଇଛି ଏ ସ୍ୱାମୀଙ୍କ ଖାଇବା ଥାଳିରେ ମୁଁ ହିଁ ବିଷ ଦେଇଛି କଦଳୀ ଖଲି ଚୌପତିରେ ଥରେ ହୁଏ ଭୋଜନ ସେ ଅଇଁଠା ଖଲି ଉପରେ କେନ ପୁଞ୍ଜଇ ଅନ୍ନ ବିରାଡ଼ି ଆଖି ବୁଝି କ୍ଷୀର ଯେମିତି କରେ ପାନ ଏ ମୋ ଅଇଁଠା ଦେହକୁ ଦେଲି କି ଭୋଗୁଅଛି କଷଣ
ଦେହ ଯୌବନର ଗର୍ବରେ ପାପ ପ୍ରଣୟ କଲି ସତୀତ ସଂଯମ ନ ରଖି କାମାନଳେ ରହିଲି ସାତ୍ୱିକ ଧର୍ମ ଚିନ୍ତାଧାରା କରିଛି ଉଲ୍ଲଙ୍ଘନ ଧର୍ମକୁ ଖାତର ନ କରି ବିକି ଅଛି ଯୌବନ ପାପ ପୁଣ୍ୟକୁ ନ ବିଚାରି ପାପ କର୍ମେ ମଗନ ସେହି ପାପ ଆଜି ଭୋଗୁଛି ଜଳୁ ଅଛି ଜୀବନ ସତ କେବେ ଲୁଚି ରହେ ନା ସେ ଅମଳ ସମାନ ହୁତୁ ହୁତୁ ହୋଇ ଜଳୁଛି ମୋର ଏହି ଜୀବନ ଜଳୁଛି ଜଳୁଥିବ ଦେହ ଏହି ସାରା ଜୀବନ ଏ ପର ପୁରୁଷରେ ରମିଲେ ପାପ କରେ ଦହନ ବିଧାତା କପାଳ ଲିଖନ କେବେ ନୁହଇଆନ ଏ କର୍ମ ଫଳ ନେଇ ଘୋଡ଼ାଏ ସିନା ଆମ ଜୀବନ ବିଧବା ବଳିଣ ତିନୋଟି ଯେଉଁ ଅକ୍ଷର ଅଛି ବୈଧ ଦଶକ ଜଳଧିରେ ଦେଖ ମୁହିଁ ଭାସୁଛି ଧିକ ମୋର ନାରୀ ଜନମ ଧିକ ମୋର କରମ ଏ ବୟସେ ସ୍ୱାମୀ ପାଖରେ ନାହିଁ ହତାଶ ମନ ମରିବାକୁ ଇଚ୍ଛା ଥିଲେ ବି ମୁହିଁ ମରି ପାରୁନି ବଞ୍ଚିବାକୁ ଇଚ୍ଛା କଲେ ବି ଜମା ବଞ୍ଚି ହେଉନି ରାତି ଭୋକ ଛୋଟ ପଟରେ କେବେ ରାତି ସରେ ନା ଏ ବିଧବା ଦୁଃଖ ଯେ ଭୋଗିଛି ସେହି ଜାଣେ ଯାତନା ସ୍ୱାମୀ ଦେବତା ଚାଲିଗଲେ କାଠ ହୁଏ ଜୀବନ ଏ ମନ ଝୁରି ଝୁରି ଖୋଜଇ କାନ୍ଦେ ପଞ୍ଚପରାଣ ଅଜାଗା ଗାଁକୁ କାହାକୁ ସେ ଦେଖେଇ ହୁଏ ନା ଏ ବିଧବା ଯନ୍ତ୍ରଣାର ଦୁଃଖ ଯେତେ କହି ହୁଏ ନା ଭଙ୍ଗା ଦୀପ ଭଙ୍ଗା ଚାଉଳ କିବା ଭାସି ଫୁଲରେ ଠାକୁରଙ୍କୁ ପୂଜା କରିଲି ବିନା ଶ୍ରଦ୍ଧା ଭକ୍ତିରେ ଚଉରା ମୂଳରେ ଦେଇନି ପାଣି ଜାଳିନି ଦୀପ ଏ ଭକ୍ତି ଅର୍ଘେ ପୂଜା କରିନି ମୁହିଁ ଅର୍ଜିଛି ପାପ ଧର୍ମ ପଥକୁ ଛାଡ଼ି ଦେଇ ହୋଇ ଅଛି ଅଜ୍ଞାନ ଏ ଧର୍ମ ସଙ୍ଗେ ଖେଳ ଖେଳିଛି ଭଗୁ ଅଛି କଷଣ ଚୁନା ହୋଇଗଲା ସଂସାର ଭାଙ୍ଗିଲା ଗର୍ବ ମୋର ଏ ଆଉ କି ଜୀବନେ ବହିବ ଏ ମଳୟ ସମୀର ମୋର ଭଙ୍ଗା ସଂସାର ଗୋଟି କିଏ ସଜାଡ଼ି ଦେବ ଏ ଶୁଖିଲା ମୁହଁରେ ମୋହର କିବା ହସ ଫୁଟିବ ପାଣିର ସ୍ରୋତରେ ପତର ଭାସି ଯାଏ ଯେମିତି ଏ ଶୁଖିଲା ମୁହଁଟି ମୋହର ଏ ମୋ ରୂପା ଲଟିଛି কর্ম ফল নুহে খণ্ডন তা প্রায় অসিত নাহি এ দণ্ডন ভগিয়া পাইকি তার উপায় নাহি শহেটি গাইরে বা
ଶକତି। ସ୍ୱାମୀକୁ ବିଶ୍ୱାସଘାତକ ଯେଉଁ ନାରୀ କରନ୍ତି, ଏ ଜନ୍ମେ ଜନ୍ମେ ସତ ଜନ୍ମ ସେ ବିଧବା ହୁଅନ୍ତି। ଶାଶୁ ଶ୍ୱଶୁରଙ୍କୁ ଯେ ନାରୀ ସଦା ମଣନ୍ତି ହୀନ, ଏ ଶଙ୍ଖା ସିନ୍ଦୁର ନ ପାଆନ୍ତି ଭୋଗନ୍ତି ଦୁଃଖମାନ। ଧ୍ରୁବ ସତ୍ୟ ଏହି ନୀତିକୁ ଉଲ୍ଲଙ୍ଘନ କରନ୍ତି, ଜନ୍ମେ ଜନ୍ମେ ସତ ଜନ୍ମ ସେ ବିଧବା ହୁଅନ୍ତି। ଖଣ୍ଡା ଦାଢ଼ରେ ଚାଲୁଥିବ ସତ୍ୟ ଧର୍ମରେ ଥିବ, ଏ ସତୀ ନାରୀ ସତୀ ପଦରେ ଏ ପାପ ନ ଛୁଇଁବ। ସତୀତ୍ୱ ସଚଟ ପଣିଆ ତୁମ ହୃଦୟ ଥିବ, ସତ୍ୟ ଧର୍ମ ତାରକୁ ତୁମେ ନିଶ୍ଚୟ ଜୟ କରିବ। ଅନ୍ତର୍ଯାମୀ ହରି ଜାଣନ୍ତି ହୃଦୟ କଥା ମାନ, ଏ ପାପ ପୁଣ୍ୟ ଫଳ ବିଚାରି କରିଥାନ୍ତି ପ୍ରଦାନ। ଦେହ ସତୀ ତଇ ଯତକୁ ବିକି ଅରଜେ ଧନ, ଏ ବିବେକ ହୃଦୟ ବିଚାରେ ସେହି ପାପ କି ପୁଣ୍ୟ। ଏହି ବେଶ୍ୟାଧନ ଟଙ୍କା କି ଆର ପାରିକୁ ନେବ, ଏ ସାତ ଜନମକୁ ସେ ଧନ ତୁମେ ଭୋଗ କରିବ। ମନେ ମନେ ଖୁସି ନ ହୁଅ ପାପ ନ ହେବ ବୋଲି, ଏ ପାପ ଫଳ ନିଶ୍ଚେ ଭୋଗିବ କାନ୍ଦି ମରିବ ଭାଳି। ଉପର ବାଲା ତ ଦେଖୁଛି ସେ ନଜର ରଖିଛି, ଏ ପାଞ୍ଜିକାର ସବୁ ହିସାବ କରି ଲେଖି ଦେଇଛି। ପାପକୁ ଯେତେ ଲୁଚେଇଲେ ଧର୍ମ ଦେଉଛି ହସି, ଏ ଯେତେ ଚେଷ୍ଟା କଲେ ଜାଲରୁ ତୁମେ ନ ଯିବ ଖସି। ତାକୁ ଫାଙ୍କି ଦେବା ପାଇଁ କି ବଡ଼ ଓକିଲ ନାହିଁ, ଏ ଦାନ ଧର୍ମ ପୂଜା କରିଲେ ଖଣ୍ଡ ନ ହୁଏ ନାହିଁ। ମୋ ମା ଭଉଣୀ ମାନଙ୍କୁ କର ଯୋଡ଼ି କହଇ, ଏ ଅଧର୍ମକୁ କର୍ମ ପାପକୁ ତୁମେ ଦେବ ଦୂରେଇ। ଧର୍ମ ପଥେ ସଦା ରହିବ ସତ୍ୟ ଧର୍ମରେ ଥିବ, ଏ ଜୀବ ପ୍ରତି ଦୟା କ୍ଷମାରେ ତୁମେ